ହଁ ଭାଇ ନ ଆରେ କ'ଣ ଏଠି ବସୁ କଥା କ'ଣ ଭାଇ ଗୋଟେ ଚିନ୍ତାରେ ବସିଛି। ହାଁ ଗୋଟେ ଚିନ୍ତାରେ ବଇଛି। ତୋର ପୁଣି କି ଚିନ୍ତା ସେଇ କଥା ମୁଁ ତମକୁ କହୁଛି। ତୋର ପୁଣି କି ଚିନ୍ତା ସେ କ'ଣ ହେଇଛି ଆମର ଗୋଟେ ବଡ଼ ଭାଇ ଅଛନ୍ତି। ଆମର ଗୋଟେ ବଡ଼ ଭାଇ ଅଛନ୍ତି, ସିଏ ଟିଚର ଅଛନ୍ତି ପ୍ଲସ୍ ଆଷ୍ଟ୍ରୋଲୋଜି ବିଷୟରେ କିଛି ଜାଣିଛନ୍ତି। ଆଚ୍ଛା ସିଏ କହିଲେ ଆରେ ଗଣେଶ ତୁ ରିଲ୍ସ କରୁଛୁ, ଯେଉଁମାନେ ସବୁ ରିଲ୍ସ କରି ହାଇଲାଇଟ୍ ହେଇଯାଉଛନ୍ତି, ଯେଉଁମାନେ ପପୁଲାର ହେଇଯାଉଛନ୍ତି ତାଙ୍କର ଦୁଇଟା ସ୍ତ୍ରୀ ବାହାରୁଛି। ମାନେ ଘରେ ଗୋଟେ ପୁଣି ରିଲ୍ସ ହାଇଲାଇଟ୍ ହେଇଗଲା ପରେ ତାଙ୍କର ସିଏ ଗୋଟେ ବାହାରୁଛି, ବୁଝିଲେ। ତେଣୁ କରିକି ମୁଁ ବର୍ତ୍ତମାନ ଚିନ୍ତାରେ ବସିଛି କ'ଣ ନା ସେଇ ଯେଉଁ କଥାଟା ଶୁଣିକିରି ମୋର ବଡ଼ ଚିନ୍ତା ପଡ଼ିଛି। ମୁଁ ମୋ ଜାତକଟା ନେଇକି ଆଇଛି ପଣ୍ଡିତକୁ ଟିକେ ଦେଖେଇବି। ତାଙ୍କ କଥା ଶୁଣିକିରି ଦେଖୁନ ଜାତକଟା ନେଇକି ଆଇଛି ପଣ୍ଡିତକୁ ଟିକେ ଦେଖେଇବି, ଯେ ବୁଝିବି ସତରେ ଯଦି ମୋର ଦୁଇଟା ସ୍ତ୍ରୀ ଥବ ତାହେଲେ କ'ଣ କରିବାକୁ ପଡ଼ିବ ନା ପୁଣି ମୋତେ ହାଣ୍ଡି କୁଣ୍ଡେଇ ସବୁ ଘର ଦ୍ୱାର ପୁଣି ସପଟାଇ ସବୁ ଅଲଗା କରିକି ରଖିବାକୁ। ଏକ୍ସଟ୍ରା ଜିନିଷ କିଣିକି ନେଇକି ସିଟି ପୁଳାଇ ଦେଇଦେବୁ ଏ ଘରେ ପୁଳାଇ ଦେଇଦେବୁ ଗଲା କାମ ସରିଲା। ଭାଇ ସିଟି ପୁଳାଇ ଦେଇଦେବି ଇଠି ପୁଳାଇ ଦେଇଦେବି ନା ଇଏ ଯେଉଁ ଟାଇପ୍ର ହେଉଛି ସବୁ ତ ଜାଣିଛ ଯେଉଁ ଚାଲିଛି ନାଟକ, ତା ଭିତରେ ମୁଁ କ'ଣ କରିବି କେମିତି ରହିବି? ସେଇଥିପାଇଁ କି ମୁଁ ଜାତକ ଦେଖାଇଦେବି, ତାପରେ ଯାଇ ରିଲ୍କି ଯିବି। ଜାତକ ଯାହାକୁ ଦେଖିବି ତାକୁ ପଚାରିବୁ, ସିଏ ତତେ ଉତ୍ତର ଦେଇଦେବ। ବାସ୍ ସେଇ କଥା। ମୁଁ ପଣ୍ଡିତ କତିକି ଯାଉଛି ଜାତକଟା ଦେଖେଇବି, ଦେବାଟା ଠିକ୍ ନୁହଁ, ସିଏ ତତେ ଉତ୍ତର ଦେବ। ପଣ୍ଡିତ କତିକି ଯାଉଛି ଜାତକଟା ଦେଖେଇବି, ତାପରେ ଯାଇକି ରିଲ୍କି ଯିବି। ଠିକ୍ ମୋ କଥା ବୁଝିଲ? ତେଣୁ କରିକି ଏଇ ହେଉଛି ମୋର ଚିନ୍ତାର ଦିନ। ଆଉ ତାହେଲେ ତୁ ଚିନ୍ତାରେ ବହିଥା, ମୁଁ ଯାଉଛି ଆଉ। ଠିକ୍ ଅଛି, ଯାଅ। ବସ